ପିଲାମାନେ, ଦଶମ ଶ୍ରେଣୀ ଇତିହାସ କାଳାଂଶକୁ ଆଜିର ସ୍ୱାଗତ, ଅଭିନନ୍ଦନ। ଆମେ ପୂର୍ବରୁ ପଢିଥିଲେ ଦଶମ ଇତିହାସ ତୃତୀୟ ଅଧ୍ୟାୟ ଯାଇଥିଲେ। ସେ ପ୍ରଥମ ପାଠର ଯୋଉ ଶେଷାଂଶ ଅଛି, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ତାର ଶେଷାଂଶକୁ ଆମେ ଆଜି ଆଲୋଚନା କରିବା। ହଁ, ପାଠ ପୂର୍ବରୁ ଯାହା ଦିଆଯାଇଥିଲା ସବୁ ପଢିଛ, ମନେ ରଖିଛ? ହଁ, କହିଲେ ହନୁମନ୍ତ ସିଂ କିଏ ଥିଲେ, ମନେ ଅଛି? ଏଁ? ହଁ, ଯୋଧପୁରର ରାଜା ଥିଲେ ହନୁମନ୍ତ ସିଂ। ହାଇଦ୍ରାବାଦ କେବେ ମିଳନ ପତ୍ରରେ ସ୍ୱାକ୍ଷର କଲା, କିଏ ମନେ ରଖିଛ କହିପାରିବ? 1949 ନଭେମ୍ବର ମାସେ। ଆସ, ଆଜି ଆମେ ଦେଖିବା ମିଶ୍ରଣରୁ ସଂହତି, କିଭଳି ଭାବରେ ଏ ଦେଶୀୟ ରାଜ୍ୟ ସବୁ ମିଶ୍ରଣ ହେଇଥିଲା ଦେଖିବା। ଆମର ଏଇ ଯୋଉ ଇଂରେଜ ମାନେ ଭାରତକୁ ସ୍ୱାଧୀନ କଲା ପରେ ଭାରତ ସରକାରଙ୍କର ଦାୟିତ୍ୱ ଥିଲା କଣ ନା ଦୁଇଟି ମନେ ରଖିବା। ଭାରତୀୟ ସ୍ୱାଧୀନତାର ସୁଫଳ ମାନେ ପାଇବେ, ଭାରତୀୟ ମାନେ କିପରି ସ୍ୱାଧୀନତାର ସୁଫଳ ପାଇବେ, ଏଇଟା ଗୋଟେ ଦାୟିତ୍ୱ। ଦ୍ୱିତୀୟରେ ଥିଲା ସର୍ବୋପରି ସମ୍ପୂର୍ଣ୍ଣ ଭାରତକୁ ଏକତ୍ର କରି ଏକ ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ରରେ ପରିଣତ କରିବା। ଏଇଟା ଥିଲା ଭାରତ ସରକାରଙ୍କର ଦାୟିତ୍ୱ। ଭାରତର ନେତୃବର୍ଗ ଏବଂ ଜନସାଧାରଣ ମାନେ ଅନୁଭବ କଲେ ଯେ ଯଦି ଦେଶୀୟ ରାଜ୍ୟର ରାଜ୍ୟମାନେ ଏଇଭଳି ଭାବରେ ପୃଥକ ପୃଥକ ଶାସନ କରିବେ, ତାହେଲେ ଏକ ସାର୍ବଭୌମ ଦେଶରେ ପରିଣତ କରିବା ବଡ କଷ୍ଟକର ହେଇ ପଡିବ। ତେଣୁ ଏହି ସମୟରେ ମଧ୍ୟ ପ୍ରଜାମାନେ କଣ କରିଥିଲେ ନା ସ୍ୱର ଉତ୍ତୋଳନ କରିଥିଲେ। ପ୍ରଜା ଆନ୍ଦୋଳନ ଆରମ୍ଭ ହେଇଗଲାଣି। ପ୍ରଜାମଣ୍ଡଳ, ପ୍ରଜାମଣ୍ଡଳ କହିଲେ କଣ ବୁଝୁଛ? ଦେଖ, ପ୍ରଜାମଣ୍ଡଳ ଲେଖିନିଅ, ମନେ ରଖ। ପ୍ରଜାମଣ୍ଡଳ ହଉଛି ଦେଶୀୟ ରାଜ୍ୟମାନଙ୍କର, ଦେଶୀୟ ରାଜ୍ୟ ସବୁ ଯୋଉ ବସବାସ କରୁଛନ୍ତି, ରାଜା ତ ଶାସନ କଲେ ପ୍ରଜାମାନଙ୍କୁ, ଦେଶୀୟ ରାଜ୍ୟମାନଙ୍କରେ ବସବାସ କରୁଥିବା ଚିର ଅବହେଳିତ ଓ ପ୍ରପୀଡ଼ିତ ନିରୀହ ପ୍ରଜାମାନଙ୍କର ଏକ ବଳିଷ୍ଠ ସଂଗଠନକୁ ବୁଝାଏ। ଏମାନେ ଦେଶୀୟ ରାଜ୍ୟର ରାଜା ରାଜୁଡା ଏବଂ ନିଷ୍ଠୁର ଶାସକ ମାନଙ୍କର ଅକଥନୀୟ ଆଉ ତାଙ୍କର ଯୋଉ ଅନ୍ୟାୟ, ଅନୀତି, ଅତ୍ୟାଚାର, ଉତ୍ପୀଡନ ବିରୋଧରେ ସ୍ୱର ଉତ୍ତୋଳନ କରୁଥିଲେ। ଏମାନଙ୍କୁ କଣ କରୁଥିଲେ ନା ପ୍ରଜାମାନେ ଆଉ ସହ୍ୟ କରିପାରୁନଥିଲେ, ସହ୍ୟ କରିପାରୁନଥିଲେ। ସେମାନେ ସବୁ ଏକାଠି ହେଲେ। ଭାରତ ସରକାର ଅନୁଭବ କଲେ କଣ ନା ପ୍ରତିରକ୍ଷା ଆଉ ଯୋଗାଯୋଗ ଏସବୁ ଦିଆଯାଇଥିଲା। ତ ଭାରତ ସରକାର ଅନୁଭବ କଲେ ଏଟା ଗୋଟେ ମିଳନ ନୁହେଁ, ଅଧିଗ୍ରହଣ ଆଉ ସମ୍ପୂର୍ଣ୍ଣ ମିଶ୍ରଣ ହେଉଛି ଦେଶୀୟ ରାଜ୍ୟ ସମସ୍ୟାର ଗୋଟିଏ ସମାଧାନ। ସ୍ୱାଧୀନତା ପରଠାରୁ 1950 ମସିହା ପର୍ଯ୍ୟନ୍ତ ଗଣତାନ୍ତ୍ରିକ ସମ୍ବିଧାନର ପରିଧି ଭିତରକୁ ଆଣିବା, ଏଟା ଗୋଟେ ବଡ ସମସ୍ୟା ଥିଲା। ଆଉ ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ନେଇଥିଲେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମନେ ରଖିଛ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ? ଆଉ ଭିପି ମେନନ ଏବଂ ଓଡିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ। ପଟେଲ ଓ ମେନନ ଏହି ମିଶ୍ରଣ ସପକ୍ଷରେ କେତେ ଗୁଡିଏ ଯୁକ୍ତି ଉପସ୍ଥାପନ କରିଥିଲେ। ଯୋଉ ଦେଶୀୟ ରାଜ୍ୟର ମିଶ୍ରଣ ସମ୍ପର୍କରେ କେତେ ଗୁଡିଏ ଯୁକ୍ତି ଉପସ୍ଥାପନ କଲେ, କଣ ଥିଲା ଦେଖ। ଗୋଟେ ହେଲା, ଯଦି ମିଶ୍ରଣ ନ ହେବ ତାହେଲେ ରାଜ୍ୟର ଆର୍ଥିକ ଅବସ୍ଥା ଭୁଶୁଡି ପଡିବ। ଦ୍ୱିତୀୟରେ, ଗଣତନ୍ତ୍ର ପରିବର୍ତ୍ତେ ଯଦି ରାଜତନ୍ତ୍ର ଶାସନ ଚାଲିବ, ପ୍ରଜା ବିଦ୍ରୋହ କରିବେ। ତିନିରେ, ଦୁର୍ବଳ ରାଜ୍ୟମାନେ ଆଉ ଅର୍ଥନୈତିକ ଦୃଷ୍ଟିରୁ ଆଉ ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ଭାରତ ଭାରତ ଭିତରେ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ଆଉ କଣ ନା ଅପରାଧୀ ମାନଙ୍କର ତାଙ୍କର ଯୋଉ ଦମନ କରିବାକୁ ଅପରାଧୀ ମାନଙ୍କୁ ଆଉ ସହଜ ହେବନି। କାହିଁକି ନା ସେ ଯୋଉ ଦେଶୀୟ ରାଜ୍ୟ ମାନଙ୍କରେ ଯାଇକି ସେମାନେ ଆତ୍ମଗୋପନ କରିବେ, ତେଣୁ ଅପରାଧ ବଢି ଚାଲିବ। ଆଉ କଣ ନା ସ୍ୱାଧୀନତାର ସୁଫଳ ମିଳିବ ନାହିଁ। ଏଇ ମିଶ୍ରଣ କାର୍ଯ୍ୟ ଓଡିଶାରେ ପ୍ରଥମେ ଆରମ୍ଭ ହେଇଥିଲା। ତମେ ଜାଣିଥିବ ନୀଳଗିରି, ନୀଳଗିରିରେ ଜନଜାତି ପ୍ରଜାମାନେ ସବୁ ଏକାଠି ହେଇ ପ୍ରଥମେ ଏ ଆନ୍ଦୋଳନ ଆରମ୍ଭ କରିଥିଲେ। ଏଇ ମିଶ୍ରଣ ଚୁକ୍ତିର ସର୍ତ୍ତାବଳୀ, ରାଜାମାନେ କଣ କଲେ ନା ତାଙ୍କର ଯୋଉ କ୍ଷମତାକୁ ହସ୍ତାନ୍ତର କଲେ। ରାଜାମାନେ ତାଙ୍କର କ୍ଷମତା ହସ୍ତାନ୍ତର କରିଦେଲା ପରେ ତାଙ୍କୁ ମିଳିଲା କଣ ନା ବାର୍ଷିକ ପେନସନ ମିଳିଲା, ଯୋଉଟା କି ତାଙ୍କୁ କୁହାଗଲା ରାଜାଙ୍କର ଏଟା ହଉଛି ହାତ ପାଣ୍ଠି। ଆଉ କଣ ଆଁ? ଆଉ କଣ କୁହାଗଲା? ଆଉ ତାଙ୍କର ଯୋଉ ଥିଲା ନିଜସ୍ୱ ସମ୍ପତ୍ତି, ତାଙ୍କର ଯୋଉ ରାଜପ୍ରାସାଦ, ଏଗୁଡିକ ସବୁ ନିଜ ଅଧୀନରେ ତାହା ସବୁ ସୁରକ୍ଷିତ ହେଇ ରହିଲା। ଏହାର ଅନ୍ୟ ନାମ ଥିଲା କଣ ନା, ଏଇ ମିଶ୍ରଣର ଅନ୍ୟ ନାମ ଥିଲା ମିଶ୍ରଣ ଅଙ୍ଗୀକାର ପତ୍ର। ହେଲା, ମନେ ରଖ, ଏହାର ଅନ୍ୟ ନାମ ଥିଲା, ମିଶ୍ରଣ ଚୁକ୍ତିର ଅନ୍ୟ ନାମ ଥିଲା ମିଶ୍ରଣ ଅଙ୍ଗୀକାର ପତ୍ର। ଆଉ ତାର ଦେଖିବା ଆମେ ଆଉ କିଛି ଅଂଶ। ଦେଶୀୟ ରାଜ୍ୟ ଭାରତ ଶାସନର ଯୋଉ ହସ୍ତାନ୍ତର ପରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠିତ ହେଲା। ସମାନୁକ୍ରମେ ପ୍ରଜାମାନେ ମଧ୍ୟ କଣ କଲେ ନା, ମହାଭାରତୀୟ ଏଇ ଜାତୀୟ ସ୍ରୋତରେ ସମସ୍ତେ ସାମିଲ ହୋଇଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ କାହିଁକି ନା, ତମେ ଅଟୋଭାନ ବିସ୍ମାର୍କ ନାଁ ଶୁଣିଛ ପିଲେ? ଜର୍ମାନ ଦେଶର ଅଟୋଭାନ ବିସ୍ମାର୍କ, ଯିଏକି ସେ କଣ କରିଥିଲେ ନା, ଜର୍ମାନ ଜାତିର ଲୋକଙ୍କୁ ଏକତ୍ର କରି ୟୁରୋପ ମହାଦେଶରେ ଜର୍ମାନୀ ରାଷ୍ଟ୍ର ଗଠନ କରିଥିଲେ। ସେଇଭଳି ଭାବରେ ସର୍ଦ୍ଦାର ପଟେଲ କଣ କରିଥିଲେ ନା, ତାଙ୍କର ରାଜନୈତିକ ବିଚକ୍ଷଣତା ଏବଂ ଉନ୍ନତ କୂଟନୈତିକ ପାରଦର୍ଶିତା, ତାଙ୍କର ବଳିଷ୍ଠ ଦୃଢ ପଦକ୍ଷେପ, ଏସବୁ ଭାରତକୁ ଏକତ୍ର କରିବାରେ ସଫଳ ହୋଇଥିବାରୁ ତାଙ୍କୁ ଭାରତର ବିସ୍ମାର୍କ ବୋଲି କୁହାଯାଏ। ସର୍ଦ୍ଦାର ପଟେଲଙ୍କର ଯୋଉ ବଳିଷ୍ଠ ନେତୃତ୍ୱ ଆଉ କଣ, ତାଙ୍କର ଦୃଢ ବ୍ୟକ୍ତିତ୍ୱ ଯୋଗୁ ତାଙ୍କୁ ଲୌହ ମାନବ ବୋଲି କୁହାଯାଏ। ମନେ ରହିଲା ନା? ପ୍ରଶ୍ନ ଆସିବ, ଲୌହ ମାନବ କାହାକୁ କୁହାଯାଏ, କାହିଁକି? ଭାରତ ବିସ୍ମାର୍କ କାହାକୁ କୁହାଯାଇଛି? ତେଣୁ ଏସବୁ ବିଷୟ ଆମର ଏ ତୃତୀୟ ଅଧ୍ୟାୟ ଆଜି ଶେଷ ହେଲା। ଏହା ପ୍ରଶ୍ନ ଉତ୍ତର କରିବା, ଆଉ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କରିବା, ଆଉ ଖ୍ରୀଷ୍ଟାବ୍ଦ ଗୁଡିକ ମନେ ରଖିବା। ଏଗୁଡିକ ସବୁ ନୋଟ ଦେଇଦେବେ, ତମେ ତାକୁ ଘୋଷିବ, ଲେଖିବ, ମନେ ରଖିବ। ଧନ୍ୟବାଦ।